କରୋନାର ବିଲ୍ ଦେଇପାରିଲେ ଲାଇଟ୍ ପାଇଁ ସେଇଠି କ'ଣ କହୁଥିଲେ ଆସିକି ଇଲେକ୍ଟ୍ରି ପଇସା ମିଳୁଛି କ'ଣ କହିଲେ କହିଲେ ପଇସା ଦିଏ ତମର ଯେଉଁ ଛଅ ମାସ ହେଲା ଯେଉଁ କରୋନା ଯେଉଁ ଚାଲିଥିଲା କରୋନା ତା ଭିତରେ ପଇସା ଦେଇଥିଲ ଆଜି ଆସିଲେ ନବା ପାଇଁ ଆଜି ନ ଦେଇପାରିଲନି କ'ଣ କହିଲେ ସେଠୁ ଏମିତି ଘରେ କେହି ନାହାନ୍ତି ଏମିତି ଖଟି ମୁଟି କେହି ଯାଉନାହାନ୍ତି କରୋନା ରୋଗ ତ ଏମିତି ରୋଗ ବାହାରି ଯାଇଛି ଖଟି ସବୁ ସରକାର ବନ୍ଦ କରିଦେଲା କିନ୍ତୁ ଘରେ କେମିତି ଖଟିଲେ ଗୁଣ୍ଡେ ଖାଉଛନ୍ତି କୋଉଠି କିଛି ଯାଇପାରୁନାହାନ୍ତି ବସିକି ରହୁଛନ୍ତି ପଇସା କାହିଁକି ହଠାତ୍ କିନା ଆଇଲେ କରେଣ୍ଟ କାଟିଦେଇଗଲା ପଇସା କୋଉଠୁ ଆଣୁଛନ୍ତି ତମେ ତାଙ୍କୁ କହିଲ କି ଆମକୁ ସମୟ ଦିଅ କହିଛ ହଁ କହିଲ ହଁ ସମୟ ଦିଅ କହିଲେ ନା ଏବେ ଦିଅ ଏବେ ହଉ ଟାଇମ୍ ଅଛି ଏବେ ଦେବ କରେଣ୍ଟ କାଟିଦେଇ ପାରିବୁ ଯେହେତୁ ଆମେ କଲେଜରେ ଆଡ଼ମିସନ୍ କରିବା ପାଇଁ ବାଲାନ୍ସ ପାଉନୁ ଆମେ ଆଡ଼ମିସନ୍ କରି ପଢ଼ିବା ପାଇଁ କରେଣ୍ଟ ଆମେ ରଖିଥିଲୁ ଯେହେତୁ ସେମାନେ ଆସୁଛନ୍ତି ଜବରଦସ୍ତି ଆମେ ମାଗୁଛନ୍ତି ବାଲାନ୍ସ ପଇସା ଦିଅ ଆମକୁ କି ଆମେ ଆମେ ମାଗିନୁ ଟାଇମ୍ ମାଗିନୁ କି ଆମକୁ ପଇସାଟା ଆମକୁ ଆଉ କିଛି ଦିନ ଟାଇମ୍ ଦିଅ ଆମେ ପଇସାଟା ଦେଇଦେବୁ ବା ଅଫିସ୍ରେ ରିପେୟାର କରିଦେବୁ ସେମାନେ କହିଲେ କି ଏମିତି ହେଇପାରିବନି ଆମେ ତ ଆସୁ ପଇସା ନେବୁ ନଦେଲେ ଆମେ କରେଣ୍ଟଟା କାଟିଦେବୁ ଏମିତି ଧମକା ଛମା କରିକିରି ଆମ କରେଣ୍ଟଟା କାଟି ଦେଇଛନ୍ତି ଆମର ଆଜି ଅନ୍ଧାର ଅଛି ତାପରେ ଆମେ ଆଉ ସେଟା ଆଉ ବୁଝିବୁନା ଆପଣ ଯାହା ବି କଲେ ନୋଟିସ୍ଟା ଗୋଟେ ତାଙ୍କୁ କରିଦେଇଥାନ୍ତେ କି ଭାଇ ତମେ ତାଙ୍କ ସହିତ ଜଏଣ୍ଟ ଅଛ ଆମ ସମସ୍ତଙ୍କର କଟା ହବ ସେଇ ଗାଁର ଯେଉଁ ଦେଖୁଛନ୍ତି ଗାଁ ପାଇଁ ଅଲରେଡି ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି ସେ ଗାଁର ପଇସା ପାଇଁ ରିଭିନ୍ୟୁ ମାନେ ଲାଇନମ୍ୟାନ୍ ଦୁଇ ମାସ ହେଲା କଣ୍ଟିନ୍ୟୁସ୍ ମାନେ ରାଉଣ୍ଡ ଅଫ୍ ମାରୁଛନ୍ତି ପଇସା ଆସୁନି ସେଠୁ ସେମିତି ନାହିଁ ଲୋକ ମେଜରିଟି ଚେଞ୍ଜ ବି ହେଲାଣି ଆପଣ ଯେଉଁ ଦେବେନି ବୋଲି ଲୋକ ତାଙ୍କର ମାନେ ପାଖାପାଖି ଗତ ଯୋଉ ପରଦିନ ସେମାନେ କଥା ହେଇଥିଲେ ଆମେ 2000 ଟଙ୍କା ଡିମାଣ୍ଡ କରୁଥିଲୁ ଆଟଲିଷ୍ଟ ଘର ପିଛା 2000 ଟଙ୍କା ଦିଅନ୍ତୁ ସେମାନେ ରାଜି ଛନ୍ତି ମୋତେ 1000 ଟଙ୍କା ଦେବେ ବୋଲି ଏବେ ତ ସନ୍ଦେହ ଜଣାପଡ଼ୁଛି କଣ ହଉଛି କଲେକ୍ସନ କଣ ନାଇଁ ଦେଉଛନ୍ତି ବୋଲି